ରେଳ କ୍ଷେତ୍ରରେ ଓଡ଼ିଶାକୁ ମୋଦି ସରକାରଙ୍କ ବଡ଼ ଉପହାର, ବହୁ ପ୍ରତୀକ୍ଷିତ ବରଗଡ଼ ନୂଆପଡ଼ା ନୂଆ ରେଳପଥକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ତିନିଟି ନୂଆ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6,456 କୋଟି। ନୂଆ ରେଳ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ଖୁସିର ଲହରୀ। ମହାଗା ଡବଲ ମର୍ଡର ମାମଲାରେ ବଡ଼ ରାୟ, 9 ଜଣ ଦୋଷୀଙ୍କୁ ଆଜୀବନ ଜେଲ। ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ମୃତ କୁଳମଣିଙ୍କ ପରିବାର। ମାମଲାରେ 13 ନମ୍ବର ମୁଦାରା ଥିଲେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା। ପ୍ରତାପ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ହୋଇଥିଲା ଅଭିଯୋଗ। 2021 ଜାନୁଆରୀ 2 ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କୁ କରାଯାଇଥିଲା ହତ୍ୟା। ବିଜେଡି ସରକାରରେ ଚାଲିଥିଲା ଅଫିସରଙ୍କ ମନମାନି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ମନ ଇଚ୍ଛା ରାଜକୋଷରୁ ଖର୍ଚ୍ଚ କରାଯାଉଥିଲା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ, କହିଲେ ଅଫିସରଙ୍କ କାରନାମାରେ ହେବ ଟାସ୍କଫୋର୍ସ ତଦନ୍ତ। ବିଜେଡି ଶିବିରରେ ଛନକା। ନୂଆଖାଇରେ ରାଜ୍ୟର ଚାଷୀଙ୍କୁ ମିଳିପାରେ ବଡ଼ ଉପହାର। ସିଏମ୍ କିଷାନ ଯୋଜନା ଆରମ୍ଭ କରିପାରନ୍ତି ମୋହନ ସରକାର। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂ ଦେଓଙ୍କ ସୂଚନା, ବର୍ଷକୁ 2 କିସ୍ତିରେ ମିଳିବ 2,000 ଲେଖାଏଁ 4,000 ଟଙ୍କା। ପ୍ରତିବର୍ଷ ଅକ୍ଷୟ ତୃତୀୟ ନୂଆଖାଇରେ ଦିଆଯିବ ସିଏମ୍ କିଷାନ ସହାୟତା। ମୁଖ୍ୟମନ୍ତ୍ରୀ କହିଲେ ଚାଷୀଙ୍କ ଆର୍ଥିକ ପ୍ରଗତି ସହିତ କୃଷି ଅର୍ଥନୀତିକୁ କରିବ ସମୃଦ୍ଧ। ଏବେ ବି ବବି ଓ ପାଣ୍ଡିଆନଙ୍କ ହାତରେ ବିଜେଡି କଣ୍ଟ୍ରୋଲ। ନାଁକୁ ମାତ୍ର ତିଆରି ହୋଇଛି ବିଜେଡିର ସମନ୍ୱୟ କମିଟି। ବବି ଓ ପାଣ୍ଡିଆନଙ୍କ ବିନା ନିର୍ଦ୍ଦେଶରେ ହଲୁନି ବିଜେଡି ଗଛର ପତ୍ର। ସମନ୍ୱୟ କମିଟିରେ ନଥାଇ ବି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଓ ଶଙ୍ଖ ଭବନରେ ସାମିଲ ହେଉଛନ୍ତି ପ୍ରଣବ ପ୍ରକାଶ। କୁବେର ବାବୁଙ୍କ ପାଖକୁ କୁଆଡ଼ୁ ଆସୁଥିଲା ଟଙ୍କା, ଟଙ୍କା ସଂଗ୍ରହର ଉତ୍ସ କ'ଣ? କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ଉଠିଲା ପ୍ରସଙ୍ଗ। ଏସ୍ଆଇଟି ଉପାଧ୍ୟକ୍ଷ, ଇଡି ନିର୍ଦ୍ଦେଶକ ଓ ଅନ୍ୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ଅନ୍ଲାଇନ୍ ଜୁଆରେ କଳାଧନ କାରବାର ବଢ଼ୁଥିବାରୁ ଚିନ୍ତା ପ୍ରକଟ କଲେ ଏସ୍ଆଇଟି ଉପାଧ୍ୟକ୍ଷ। କୋଲକାତା ଲଜ୍ଜାକୁ ନେଇ ରାଷ୍ଟ୍ରପତିଙ୍କ କ୍ଷୋଭ, କହିଲେ ଅନେକ ଦୁଷ୍କର୍ମ ଘଟଣା ଲୋକଙ୍କ ମନରୁ ଲିଭି ଯାଉଛି। ନିର୍ଭୟା ଘଟଣାର 12 ବର୍ଷ ପରେ ବି ନଜରକୁ ଆସୁଛି ଘୃଣ୍ୟ ଘଟଣା। ଜୋର ପିପାସୁଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ସମୟ। ସେବେଳେ ପଶ୍ଚିମବଙ୍ଗରେ ବିଜେପିର ଜୋରଦାର ପ୍ରତିବାଦ, ମାଡ଼ ମାରି ଆନ୍ଦୋଳନକାରୀ ଓ ବିଜେପି କର୍ମୀଙ୍କୁ ଦମନ ପାଇଁ ପୋଲିସର ବଳ ପ୍ରୟୋଗ। ପିପିଲିରେ ମଣିଷ ଦେହରେ ବାର୍ଡ ଫ୍ଲୁ ସନ୍ଦେହ ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ମଣିଷକୁ ସଂକ୍ରମଣ ନେଇ ସ୍ପଷ୍ଟ ହୋଇନି ଖବର। ଏବେ ବି ପିପିଲି ଓ ସାକ୍ଷୀ ଗୋପାଳ ଅଞ୍ଚଳରେ ସୀମିତ ପକ୍ଷୀଙ୍କୁ ସଂକ୍ରମଣ। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ, ସଂକ୍ରମିତ ଅଞ୍ଚଳକୁ ଛାଡ଼ିଦେଲେ ସବୁଆଡ଼େ ଖାଇପାରିବେ ଚିକେନ୍। ପିପିଲି ସାକ୍ଷୀ ଗୋପାଳେ ଲୋକଙ୍କୁ କରାଯାଉଛି ସଚେତନ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।